ୱେଲକମ୍ ଟୁ ଡିଅର ଷ୍ଟଡି ଫ୍ରେଣ୍ଡ। ଆଜି ମୁଁ ଭୂଗୋଳର ସିଲେକ୍ସନ୍ ଦେବାକୁ ଚାହୁଁଛି, ଯେଉଁଗୁଡ଼ିକ ପରୀକ୍ଷାରେ 80% ପଡ଼ିବାର ଚାନ୍ସ ରହୁଛି। ପ୍ରଥମେ ମୁଁ ଭୂଗୋଳର 4 ମାର୍କସ୍ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଦେବାକୁ ଯାଉଛି, ଯେଉଁଗୁଡ଼ିକ ହେଉଛି ସମ୍ବଳ ବିଷୟର। ଭାରତରେ ଦେଖାଯାଉଥିବା ପଟ୍ଟୁ ମୂର୍ତ୍ତିକାର ଗଠନ ଓ ବିତରଣ ସମ୍ପର୍କରେ ବର୍ଣ୍ଣନା କର। ସେକେଣ୍ଡ କୋଶ୍ଚିନ୍ ହେଉଛି ଭାରତରେ କୃଷି ଅଲଭ୍ୟ ଭୂମି ବିଷୟରେ ସଂକ୍ଷେପରେ ଲେଖ, ଯେଉଁ କୋଶ୍ଚିନ୍ଟି 2018 ମସିହାରେ ପଡ଼ିଥିଲା। ଏବଂ ନେକ୍ସଟ କୋଶ୍ଚିନ୍ ହେଉଛି ମୃତ୍ତିକା କ୍ଷୟ ରୋକିବା ପାଇଁ ଗ୍ରହଣ କରାଯାଉଥିବା ବୃହତ୍ ପଦକ୍ଷେପ ଗୁଡ଼ିକ ଉଲ୍ଲେଖ କର। ଏହା 2016 ମସିହାରେ ପଡ଼ିଥିଲା, 2014 ମସିହାରେ ପଡ଼ିଥିଲା। ତେଣୁକରି ଏହା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏହାକୁ ନୋଟ୍ କରି ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ। ନେକ୍ସଟ କୋଶ୍ଚିନ୍ ହେଉଛି ସମ୍ବଳ ସଂରକ୍ଷଣ ପାଇଁ ଭାରତ ସରକାର କି କି ପଦକ୍ଷେପମାନ ଗ୍ରହଣ କରିଛନ୍ତି। ଏହା 2015 ମସିହାରେ ପଡ଼ିଥିଲା, ତେଣୁକରି ଏହା ଏକ ସିଲେକ୍ସନ୍ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ହେଉଛି ପେଡ଼ାଲୋଫର ଓ ପେଡ଼ାକାଲ ମୂର୍ତ୍ତିକାର ସୃଷ୍ଟି ଓ ବିଶେଷତ୍ୱ ଉଲ୍ଲେଖ କର, ଯାହାକି 2014 ମସିହାରେ ପଡ଼ିଥିଲା। ନେକ୍ସଟ କୋଶ୍ଚିନ୍ ହେଉଛି ଭାରତରେ ସମ୍ବଳ ଯୋଜନାର 4ଟି ପ୍ରକ୍ରିୟା କ'ଣ। ଏବଂ ନେକ୍ସଟ କୋଶ୍ଚିନ୍ ହେଉଛି ଧାରଣୀୟ ବିକାଶର ବିଶେଷତ୍ୱ ବିଷୟରେ ଲେଖ। ଏବଂ ନେକ୍ସଟ କୋଶ୍ଚିନ୍ ହେଉଛି ସମ୍ବଳ କାହାକୁ କୁହାଯାଏ, ମାଲିକାନା ଅନୁସାରେ ସମ୍ବଳକୁ କେତେ ଭାଗରେ ଭାଗ କରାଯାଇଛି ତାହା ଉଲ୍ଲେଖ କର, ଯାହାକି 2017 ମସିହାରେ ପଡ଼ିଥିଲା। ତେଣୁକରି ଏହାକୁ ନୋଟ୍ କରି ରଖନ୍ତୁ ଏବଂ ଭଲ ଭାବରେ ଏହି କୋଶ୍ଚିନ୍ଟିକୁ ପ୍ରାକ୍ଟିସ୍ କରନ୍ତୁ। ନେକ୍ସଟ କୋଶ୍ଚିନ୍ ହେଉଛି ବିକାଶ ସ୍ତର ଅନୁସାରେ ସମ୍ବଳକୁ କେତେ ଭାଗରେ ଭାଗ କରାଯାଇଛି, ସେଗୁଡ଼ିକୁ ସଂକ୍ଷେପରେ ଲେଖ। ଏଗୁଡ଼ିକ ଗଲା ସମ୍ବଳ ବିଷୟର ଲଙ୍ଗ୍ କୋଶ୍ଚିନ୍ସ। ଜଳ ସମ୍ବଳର ଲଙ୍ଗ୍ କୋଶ୍ଚିନ୍ ଗୁଡ଼ିକ ହେଉଛି ପ୍ରଥମ କୋଶ୍ଚିନ୍, ବହୁମୁଖୀ ନଦୀବନ୍ଧ ଯୋଜନା ଏବଂ ଏହାର ବୈଶିଷ୍ଟ୍ୟ ବିଷୟରେ ଲେଖ, ଯାହାକି 2017 ମସିହାରେ ପଡ଼ିଥିଲା। ନେକ୍ସଟ କୋଶ୍ଚିନ୍ ହେଉଛି ଭାରତରେ ଜଳ ଅଭାବର କାରଣ ଗୁଡ଼ିକ ବିଷୟରେ ଆଲୋଚନା କର, ଯାହାକି 2014ରେ ପଡ଼ିଥିଲା, 2015ରେ ବି ପଡ଼ିଥିଲା। ତେଣୁକରି ତୁମେମାନେ ଚିନ୍ତା କରୁଥିବ ଏହା ଏକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କି ନାହିଁ। ନେକ୍ସଟ କୋଶ୍ଚିନ୍ ହେଉଛି ରାଜସ୍ଥାନର ଅର୍ଦ୍ଧଶୁଷ୍କ ଅଞ୍ଚଳରେ କିପରି ବୃଷ୍ଟି ଜଳ ଅମଳ କରାଯାଉଛି ଆଲୋଚନା କର, ଯାହାକି 2017 ମସିହାରେ ପଡ଼ିଥିଲା। ତେଣୁକରି ଏହା ମଧ୍ୟ ଏକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ହେଉଛି ଭାରତର ଛାତ ଉପରେ ବୃଷ୍ଟି ଜଳ ଅମଳ ସମ୍ବନ୍ଧରେ ଏକ ବିବରଣୀ ପ୍ରଦାନ କର, ଯାହାକି 2014 ମସିହାରେ ପଡ଼ିଥିଲା। ତେଣୁକରି ଏହା ବି ଏକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏହାକୁ ନୋଟ୍ କରି ରଖନ୍ତୁ ବା ଏଇ 4ଟି କୋଶ୍ଚିନ୍କୁ ନୋଟ୍ କରି ରଖନ୍ତୁ ଏବଂ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ, ଏଥିରୁ ପଢ଼ିବାର ଗୋଟେ କୋଶ୍ଚିନ୍ ଚାନ୍ସ ରହୁଛି। ଶକ୍ତି ସମ୍ବଳ ଏବଂ କୃଷି ବିଷୟରୁ ଏ ବର୍ଷ ଲଙ୍ଗ୍ କୋଶ୍ଚିନ୍ ପଡ଼ିବାର ଚାନ୍ସ ରହୁନାହିଁ, ତେଣୁକରି ଏହି 2ଟି ବିଷୟରୁ ମୁଁ ସିଲେକ୍ସନ୍ କୋଶ୍ଚିନ୍ ଦେଇନାହିଁ। ନେକ୍ସଟ 4 ମାର୍କସ୍ ସିଲେକ୍ସନ୍ କୋଶ୍ଚିନ୍ ହେଉଛି ବିନିର୍ମାଣ ଉଦ୍ୟୋଗର ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ହେଉଛି କଞ୍ଚାମାଲ ଉତ୍ସ ଅନୁସାରେ ଶିଳ୍ପର ଶ୍ରେଣୀ ବିଭାଗ କରି ସେଗୁଡ଼ିକୁ ବର୍ଣ୍ଣନା କର, ଫାର୍ଷ୍ଟ କୋଶ୍ଚିନ୍। ତାପର କୋଶ୍ଚିନ୍ ହେଉଛି ଆକାର ଅନୁସାରେ ଶିଳ୍ପକୁ କେତେ ଭାଗରେ ବିଭକ୍ତ କରାଯାଇଛି ବୁଝାଇ ଲେଖ, ଯାହାକି 2016 ମସିହାରେ ପଡ଼ିଥିଲା। ତେଣୁକରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ହେଉଛି ଭାରତରେ ଆଲୁମିନିୟମ ଶିଳ୍ପର ପ୍ରଗତି ଓ ବିତରଣ ସମ୍ବନ୍ଧରେ ଲେଖ। ନେକ୍ସଟ କୋଶ୍ଚିନ୍ ହେଉଛି ସ୍ୱତ୍ୱାଧିକାର ଭିତ୍ତିରେ ଉଦାହରଣ ସହ ଶିଳ୍ପର ବିଭାଗୀକରଣ କର, ଆଲୋଚନା କର ଶିଳ୍ପ ସ୍ଥାପନ ପ୍ରକ୍ରିୟା ଏବଂ କାରକମାନ ଆଲୋଚନା କର, ଯାହାକି 2018 ମସିହାରେ ପଡ଼ିଥିଲା। ତେଣୁକରି ଏହାକୁ ବା ଏହି କୋଶ୍ଚିନ୍ ଗୁଡ଼ିକୁ ଭଲ ଭାବରେ ନୋଟ୍ କରି ରଖନ୍ତୁ, ଏହି କୋଶ୍ଚିନ୍ ଗୁଡ଼ିକ ହେଉଛି ଏ ବର୍ଷର 4 ମାର୍କସ୍ ସିଲେକ୍ସନ୍ କୋଶ୍ଚିନ୍। ଏଥିରୁ 2ଟି କୋଶ୍ଚିନ୍ ତୁମେ ପାଇଯିବ ବୋଲି ମୁଁ ଆଶା କରୁଛି। ବର୍ତ୍ତମାନ 4 ମାର୍କସ୍ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ସରିଯାଇଛି, ଆହୁରି କେତୋଟି ସିଲେକ୍ସନ୍ କୋଶ୍ଚିନ୍ ଥିଲା ମୁଁ ଦେଇନି, ଯେପରିକି କୋଶ୍ଚିନ୍ ହେଉଛି ମୃତ୍ତିକା କ୍ଷୟ କିପରି ହୋଇଥାଏ। ତୁମେ ଏଗୁଡ଼ିକ କ'ଣ ମନରୁ ଭାବିକି ଲେଖିପାରିବନି, ଯେପରିକି ଗୋଟେ ଜାଗାରୁ ଅନ୍ୟ ସ୍ଥାନକୁ ମୃତ୍ତିକା ଉଡ଼ିଯାଇ କ୍ଷୟ ହୋଇଥାଏ, ବନ୍ୟା ଦ୍ୱାରା ମୃତ୍ତିକା କ୍ଷୟ ହୋଇଥାଏ, ଏହିପରି ସବୁ ତୁମେ ନିଶ୍ଚିତ ଭାବରେ ଲେଖିପାରିବ, ତେଣୁକରି ଏଗୁଡ଼ିକ ମନରୁ ଭାବିକି ଲେଖିପାରିବ। ତେଣୁକରି ମୁଁ ଏ କୋଶ୍ଚିନ୍ ଗୁଡ଼ିକୁ ସିଲେକ୍ସନ୍ରେ ଦେଇନି। ଭୂଗୋଳରେ ଏମିତି କିଛି ଏଇଭଳି କିଛି କୋଶ୍ଚିନ୍ ପଡ଼ୁଛି ଯେଉଁଗୁଡ଼ିକ କି ତୁମେ ମନରୁ ଭାବିକି ଲେଖିପାରିବ, ଯେମିତି ଜଳ ଅଭାବର କାରଣ ଗୁଡ଼ିକ କ'ଣ, ସମ୍ବଳ କିପରି ସଂରକ୍ଷଣ କରାଯାଇପାରିବ, ମୃତ୍ତିକା କିପରି ସଂରକ୍ଷଣ କରାଯାଇପାରିବ, ଅରଣ୍ୟ କିପରି କ୍ଷୟ ଘଟୁଛି, ଏହିପରି କୋଶ୍ଚିନ୍ ଗୁଡ଼ିକୁ ମୁଁ ସିଲେକ୍ସନ୍ ଦେଇନାହିଁ। ତେଣୁକରି ଏହି କୋଶ୍ଚିନ୍ ଗୁଡ଼ିକୁ ତୁମକୁ ଘରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଏଗୁଡ଼ିକ ସହଜ କୋଶ୍ଚିନ୍, ତୁମେ ମନରୁ ଭାବିକି ଲେଖିପାରିବ। ନେକ୍ସଟ ହେଉଛି 3 ମାର୍କସ୍ ଆଣ୍ଡ 2 ମାର୍କସ୍ କୋଶ୍ଚିନ୍ ଗୁଡ଼ିକର ସିଲେକ୍ସନ୍ ମୁଁ ଦେଉଛି। ପ୍ରଥମେ ହେଉଛି ଅରଣ୍ୟ ସମ୍ବଳରୁ ପଡ଼ିବ, ଅରଣ୍ୟ ସମ୍ବଳର 2 ମାର୍କସ୍ ଆଣ୍ଡ 3 ମାର୍କସ୍ କୋଶ୍ଚିନ୍ ଗୁଡ଼ିକ ହେଉଛି ସମ୍ବିଧାନ ଅନୁସାରେ ଅରଣ୍ୟ କେତେ ପ୍ରକାରର ଓ କ'ଣ କ'ଣ ବୁଝାଇ ଲେଖ, ଫାର୍ଷ୍ଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ହେଉଛି ଚିରହରିତ ଅରଣ୍ୟ ଓ ପର୍ଣ୍ଣମୋଚୀ ଅରଣ୍ୟ ଗୋଟେ ପାର୍ଥକ୍ୟ ଦର୍ଶାଇ ରହିଛି। ନେକ୍ସଟ କୋଶ୍ଚିନ୍ ହେଉଛି ମୌସୁମୀ ଅରଣ୍ୟକୁ ପର୍ଣ୍ଣମୋଚୀ ଅରଣ୍ୟ କୁହାଯାଏ। ଖଣିଜ ସମ୍ବଳର ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ହେଉଛି ବକ୍ସାଇଟ୍ ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ପଡ଼ିବାର ସମ୍ଭାବନା ରହୁଛି। ନେକ୍ସଟ କୋଶ୍ଚିନ୍ ହେଉଛି ପ୍ରାକୃତିକ ଗ୍ୟାସ୍କୁ ଚଳିତ ଶତାବ୍ଦୀର ମୁଖ୍ୟ ଇନ୍ଧନ କୁହାଯାଏ କାହିଁକି। ଆଉ ଗୋଟେ କୋଶ୍ଚିନ୍ ହେଉଛି ଅଭ୍ର ବିଦ୍ୟୁତ ଓ ଇଲେକ୍ଟ୍ରୋନିକ୍ସ ଶିଳ୍ପରେ ବହୁଳ ଭାବରେ ବ୍ୟବହୃତ ହୋଇଥାଏ କାହିଁକି।
ଏବଂ ଏହି ବିଷୟର ଲାଷ୍ଟ କ୍ୱେଶ୍ଚିନ୍ ହେଉଛି, ଲୌହକୁ ଶିଳ୍ପ ବିକାଶର ମେରୁଦଣ୍ଡ କୁହାଯାଏ କାହିଁକି? ଏତିକି ଗଲା ଖଣିଜ ସମ୍ବଳର 2 ମାର୍କସ୍ ଆଣ୍ଡ 3 ମାର୍କସ୍ ସିଲେକ୍ସନ୍ କ୍ୱେଶ୍ଚିନ୍। ନେକ୍ସଟ୍ ହେଉଛି ଶକ୍ତି ସମ୍ବଳର 2 ମାର୍କସ୍ ଆଣ୍ଡ 3 ମାର୍କସ୍ ସିଲେକ୍ସନ୍ କ୍ୱେଶ୍ଚିନ୍ ଗୁଡ଼ିକ ହେଉଛି, ଜୀବାଶ୍ମ ଇନ୍ଧନ ବିଷୟରେ ପଢ଼ିପାରେ। ନେକ୍ସଟ୍ ହେଉଛି କୋଇଲାର ପ୍ରକାର ଭେଦ ପଢ଼ିପାରେ। ନେକ୍ସଟ୍ ଶକ୍ତି ସମ୍ବଳର 3 ମାର୍କସ୍ ସିଲେକ୍ସନ୍ କ୍ୱେଶ୍ଚିନ୍ ଗୁଡ଼ିକ ହେଉଛି, ଜୀବାଶ୍ମ ଇନ୍ଧନ ବିଷୟରେ ପଢ଼ିପାରେ। ନେକ୍ସଟ୍ ହେଉଛି କୋଇଲାର ପ୍ରକାର ଭେଦ ପଡ଼ିପାରେ, ଯାହାକି ଗୋଟେ 3 ମାର୍କସ୍ ସିଲେକ୍ସନ୍ କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ୍ ହେଉଛି ପ୍ରାକୃତିକ ଗ୍ୟାସ୍ ବିଷୟରେ ପଢ଼ିପାରେ। ଏବଂ ଲାଷ୍ଟରେ ଜୁଆର ଶକ୍ତି ବିଷୟରେ ପଢ଼ିପାରେ। ଇଏ ଗଲା ଶକ୍ତି ସମ୍ବଳର 2 ମାର୍କସ୍ ଆଣ୍ଡ 3 ମାର୍କସ୍ କ୍ୱେଶ୍ଚିନ୍। ନେକ୍ସଟ୍ କୃଷିର କ୍ୱେଶ୍ଚିନ୍ ଗୁଡ଼ିକ ହେଉଛି ସଘନ କୃଷି ଓ ରୋପଣ କୃଷି, ଏ ପାର୍ଥକ୍ୟ ଦର୍ଶାଇବା ଟିକେ ପଡ଼ିବ। ନେକ୍ସଟ୍ ହେଉଛି ଖରିଫ ଫସଲ ଓ ରବି ଫସଲ, ଇଏ ବି ମଧ୍ୟ ପାର୍ଥକ୍ୟ ଦର୍ଶାଅ। ଜେଦ୍ ବିଷୟରେ ଟିକେ ପଢ଼ିଥିବ, ଜେଦ୍ ମଧ୍ୟ ଏ ବର୍ଷ ଇମ୍ପୋର୍ଟାଣ୍ଟ ରହୁଛି। ନେକ୍ସଟ୍ ଧାନ ଚାଷ ବିଷୟରେ ପଢ଼ିବ, କପା ଚାଷ ବିଷୟରେ ପଡ଼ିବ, ସବୁଜ ବିପ୍ଳବ ମଧ୍ୟ କ୍ୱେଶ୍ଚିନ୍ ଆସିପାରେ, ଖାଦ୍ୟ ସୁରକ୍ଷା ବିଷୟରେ କ୍ୱେଶ୍ଚିନ୍ ଆସିପାରେ, ରୋପଣ କୃଷିକୁ କାହିଁକି ବାଣିଜ୍ୟ କୃଷି କୁହାଯାଏ ଏ ବିଷୟରେ ମଧ୍ୟ ଗୋଟେ କ୍ୱେଶ୍ଚିନ୍ ଆସିପାରେ। ଏବଂ ଶିଳ୍ପର ଗୋଟିଏ ମାତ୍ର ସିଲେକ୍ସନ୍ କ୍ୱେଶ୍ଚିନ୍ ରହିଛି 2 ମାର୍କସ୍ ଆଉ 3 ମାର୍କସ୍ ଭିତରେ। ସେ କ୍ୱେଶ୍ଚିନ୍ଟି ହେଉଛି ଭାରତୀୟ ଅର୍ଥନୀତିରେ ଶିଳ୍ପ କ୍ଷେତ୍ରର ଅବଦାନ ସମ୍ପର୍କରେ ବୁଝାଇ ଲେଖ। ଏଇ ଗୋଟେ କ୍ୱେଶ୍ଚିନ୍ ଶିଳ୍ପ ବିଷୟରୁ ଆସିବାର ସମ୍ଭାବନା ରହୁଛି। ଏଇ କ୍ୱେଶ୍ଚିନ୍ ଗୁଡ଼ିକ ଗଲା 2 ମାର୍କସ୍ ଆଣ୍ଡ 3 ମାର୍କସ୍ କ୍ୱେଶ୍ଚିନ୍। ତାପରେ ଅର୍ଥନୀତିର 3 ମାର୍କସ୍ ସିଲେକ୍ସନ୍ କ୍ୱେଶ୍ଚିନ୍ ଗୁଡ଼ିକ ହେଉଛି ପ୍ରଥମ ବିଷୟର ସିଲେକ୍ସନ୍ କ୍ୱେଶ୍ଚିନ୍ ମୁଁ କେବଳ ଦେଇଛି, କାହିଁକିନା ପ୍ରଥମ ବିଷୟରୁ ଏ ବର୍ଷ ଗୋଟେ ସିଲେକ୍ସନ୍ କ୍ୱେଶ୍ଚିନ୍ ସିଓର ପଡ଼ିବ। ସେଇ କ୍ୱେଶ୍ଚିନ୍ ଗୁଡ଼ିକ ହେଉଛି ବିଶ୍ୱ ବାଣିଜ୍ୟ ସଂଗଠନର ଉଦ୍ଦେଶ୍ୟ ବା ଲକ୍ଷ୍ୟ କ'ଣ ଥିଲା, ଫାର୍ଷ୍ଟ କ୍ୱେଶ୍ଚିନ୍। ନେକ୍ସଟ୍ କ୍ୱେଶ୍ଚିନ୍ ହେଉଛି ବିଶ୍ୱ ବାଣିଜ୍ୟ ସଂଗଠନ ଆନ୍ତର୍ଜାତୀୟ ବାଣିଜ୍ୟ କ୍ଷେତ୍ରରେ କେଉଁ କେଉଁ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦେଇଛି। ନେକ୍ସଟ୍ କ୍ୱେଶ୍ଚିନ୍ ଭାରତର ଜଗତୀକରଣ ପ୍ରଭାବ ବିଷୟରେ ଉଲ୍ଲେଖ କର। ଏବଂ ଲାଷ୍ଟ 3 ମାର୍କସ୍ ସିଲେକ୍ସନ୍ କ୍ୱେଶ୍ଚିନ୍ ହେଉଛି ଉଦାରୀକରଣ ନୀତି ଦେଶର ଅର୍ଥବ୍ୟବସ୍ଥା ପାଇଁ କିପରି ସହାୟକ ହୋଇଥାଏ। ଏଇ 4ଟି କ୍ୱେଶ୍ଚିନ୍ରୁ ନିଶ୍ଚିତ ଭାବରେ ଗୋଟେ କ୍ୱେଶ୍ଚିନ୍ ପଡ଼ିବ, ତୁମେ ନିଶ୍ଚିନ୍ତରେ ଏଇ 4ଟି କ୍ୱେଶ୍ଚିନ୍ ଘୋଷ ଏବଂ ଭଲ ଭାବରେ ପ୍ରାକ୍ଟିସ୍ କରିକି ଯାଅ, ଏଥିରୁ ଗୋଟେ ନିଶ୍ଚିତ ଭାବରେ 3 ମାର୍କସ୍ କ୍ୱେଶ୍ଚିନ୍ ତୁମେ ପାଇଯିବ। 2 ମାର୍କସ୍ ସିଲେକ୍ସନ୍ କ୍ୱେଶ୍ଚିନ୍ ଗୁଡ଼ିକ କେବଳ ପାର୍ଥକ୍ୟ ଦର୍ଶାଇବାକୁ ପଡ଼ୁଛି, ତେଣୁକରି ପାର୍ଥକ୍ୟ ଦର୍ଶାଇବା ଗୁଡ଼ିକ ଯେହେତୁ ତୁମର ପ୍ରଥମ ବିଷୟରୁ ଲଙ୍ଗ୍ କ୍ୱେଶ୍ଚିନ୍ ଆସିଯିବ, ସେକେଣ୍ଡ ବିଷୟରୁ ତୁମର ଗୋଟିଏ 2 ମାର୍କିଆ କ୍ୱେଶ୍ଚିନ୍ ଆସିବ। ତେଣୁକରି ଫାର୍ଷ୍ଟ ବିଷୟର 2 ମାର୍କିଆ କ୍ୱେଶ୍ଚିନ୍ ତୁମକୁ ଆଉ ପଢ଼ିବାର ଆବଶ୍ୟକ ନାହିଁ, ସେକେଣ୍ଡ ବିଷୟରେ ମୁଁ ତୁମକୁ 2 ମାର୍କିଆ କ୍ୱେଶ୍ଚିନ୍ ଦେଇଦେଉଛି, ସେଗୁଡ଼ିକୁ ଭଲ ଭାବରେ ପ୍ରାକ୍ଟିସ୍ କରିକି ଯାଅ, ପରୀକ୍ଷାରେ ନିଶ୍ଚିତ ଭାବରେ ଏଥିରୁ ଗୋଟେ ପାଇବ। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ପାଇକାରୀ ଦର ସୂଚକ ଓ ଖାଉଟି ଦର ସୂଚକ। ନେକ୍ସଟ୍ କ୍ୱେଶ୍ଚିନ୍ ଖାଉଟି ଅଧିକାର ଓ ଖାଉଟି କର୍ତ୍ତବ୍ୟ। ନେକ୍ସଟ୍ କ୍ୱେଶ୍ଚିନ୍ ବେକାରୀ ଓ ଅର୍ଦ୍ଧ ବେକାରୀ। ନେକ୍ସଟ୍ କ୍ୱେଶ୍ଚିନ୍ ଋତୁକାଳୀନ ବେକାରୀ ଓ ପ୍ରସନ୍ନ ବେକାରୀ। ନେକ୍ସଟ୍ କ୍ୱେଶ୍ଚିନ୍ ପରିମାଣାତ୍ମକ ଦିଗ ଓ ଗୁଣାତ୍ମକ ଦିଗ। ଏବଂ ସବା ଲାଷ୍ଟ କ୍ୱେଶ୍ଚିନ୍ ବା ଆଜିର ଶେଷ କ୍ୱେଶ୍ଚିନ୍ ହେଉଛି ନକଲି ଦ୍ରବ୍ୟ ଓ ଅପମିଶ୍ରିତ ଦ୍ରବ୍ୟ। ମୁଁ ଆଜି ଏଇଠି ଭୂଗୋଳର ବିଷୟଟିକୁ ଶେଷ କରୁଛି ଏବଂ ତୁମକୁ ଅନୁରୋଧ କରୁଛି ଏଇ ଭିଡ଼ିଓଟିକୁ ପ୍ରବଳ ମାତ୍ରାରେ ତୁମର ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ, ଯାହାଦ୍ୱାରା କି ସେମାନଙ୍କୁ ମଧ୍ୟ ଏଇ ଭିଡ଼ିଓଟି ସହଯୋଗ କରିପାରିବ।